କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଆଜିର ଟପିକ୍ ହେଉଛି ମାନବ ପାକତନ୍ତ୍ର ଯାହାକୁ ଇଂଲିଶରେ କୁହାଯାଏ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ଆଜି ଆମେ ପାଚନ ପ୍ରକ୍ରିୟା କିପରି ହୁଏ ଏବଂ ପାଚନ ପ୍ରକ୍ରିୟା ହେବା ପାଇଁ କେଉଁ କେଉଁ ଅଙ୍ଗ ବା ଶରୀରର କେଉଁ କେଉଁ ଅଂଶ ସେଥିରେ ଅନ୍ତର୍ଭୁକ୍ତ ଆମେ ସେଇ ବିଷୟରେ ଜାଣିବା ଏଇଟା ହେଉଛି ପ୍ରଥମ ଭାଗ ଭିଡ଼ିଓ ୟା ପରେ ଦ୍ୱିତୀୟ ଭାଗ ତୃତୀୟ ଭାଗ ଏମିତି ଆସିବ ତ ପ୍ରଥମେ ଆମେ ନଜର ପକେଇବା କି ପାକତନ୍ତ୍ରରେ କଣ ହୁଏ ଯୋଦ୍ୱାରା କି ହଜମ ପ୍ରକ୍ରିୟା ହେଇପାରେ ତ ପ୍ରଥମ ଜିନିଷ ଯେମିତି ଏଠି ଲେଖା ହେଇଛି ମନୁଷ୍ୟ ଖାଉଥିବା ଖାଦ୍ୟ ଜଟିଳ ରୂପରେ ଥାଏ ଆମେ ଯୋଉ ଖାଦ୍ୟ ଖାଆନ୍ତି ସେଇଟା ଗୋଟେ କମ୍ପ୍ଲେକ୍ସ ଫୁଡ୍ ହେଇଥାଏ ମାନେ ସେଥିରେ ସବୁ ପ୍ରକାର ଜିନିଷ ଥାଏ ଯେପରିକି ସେଥିରେ ଥାଏ ଶ୍ୱେତସାର ଥାଏ ପୁଷ୍ଟିସାର ଥାଏ ସ୍ନେହସାର ଥାଏ ଏବଂ ଭିଟାମିନ୍ସ ଥାଏ ତା ମାନେ ସେ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ଥାଏ ପ୍ରୋଟିନ୍ସ ଥାଏ ଭିଟାମିନ୍ସ ଥାଏ ଫ୍ୟାଟ୍ସ ଥାଏ ମିନେରାଲ୍ସ ଥାଏ ଏ ସବୁ ଜିନିଷ ଗୋଟେ ଖାଦ୍ୟରେ ଥାଏ ତ ଏଇ ଖାଦ୍ୟଟାକୁ ଯେତେବେଳେ ସରଳ କରାଯାଏ ମାନେ ତାକୁ ଛୋଟ ଛୋଟ ଖଣ୍ଡରେ ଭଙ୍ଗା ଯାଇକି ସେ ଆମ ଶରୀରରେ ମିଶିକି ଗୋଟେ ଶରୀରକୁ ଶକ୍ତି ଯୋଗାଇଥାଏ ସେଇ ଯୋଉ ପ୍ରକ୍ରିୟାଟି ହୁଏ ସେଇ ପ୍ରକ୍ରିୟାକୁ କୁହାଯାଏ ହଜମ ପ୍ରକ୍ରିୟା ବା ପରିପାକ ତ ପାକତନ୍ତ୍ର ସାହାଯ୍ୟରେ ହିଁ ହଜମ ପ୍ରକ୍ରିୟା ହେଇଥାଏ ବା ପରିପାକ ପ୍ରକ୍ରିୟା ହେଇଥାଏ ତାହେଲେ ଆମେ ଯଦି ଗୋଟେ ଧାଡ଼ିରେ ଆକୁ ବୁଝିବା ଖାଦ୍ୟକୁ ସରଳ କରିବା ପାଇଁ ଯୋଉ ପ୍ରକ୍ରିୟା କରାଯାଏ ତାହାକୁ କୁହାଯାଏ ହଜମ ପ୍ରକ୍ରିୟା ବା ପରିପାକ ତାହେଲେ ମୁଁ ଏଇଟା ପଢି ଦଉଛି କଣ ଲେଖା ହେଇଛି ଜଟିଳ ଖାଦ୍ୟକୁ ସରଳ ରୂପରେ ଭାଙ୍ଗିବା ଦ୍ୱାରା ଏହା ମାନବ ଶରୀରକୁ ଉପଯୁକ୍ତ ଶକ୍ତି ଯୋଗାଇଥାଏ ଖାଦ୍ୟର ସରଳୀକରଣ ପ୍ରକ୍ରିୟାକୁ ହଜମ ବା ପରିପାକ କୁହାଯାଏ ପାକତନ୍ତ୍ର ହଜମ ପ୍ରକ୍ରିୟା ସମ୍ପାଦନା କରିଥାଏ ତାହେଲେ ଏବେ ଯିବା ବୁଝିବା କି ପାକତନ୍ତ୍ର କୋଉଟା ପାକତନ୍ତ୍ରର ବିଭିନ୍ନ ଅଂଶ ବା ପାର୍ଟସ୍ ଅଫ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ପ୍ରଥମ ପାର୍ଟଟି ତାର ହେଉଛି ପାଟି ଦ୍ୱିତୀୟ ଭାଗଟି ହେଉଛି ଦାନ୍ତ ତୃତୀୟ ଭାଗଟି ହେଉଛି ଖାଦ୍ୟନଳୀ ଯାହାକୁ କୁହାଯାଏ ଫୁଡ୍ ପାଇପ୍ ଚତୁର୍ଥ ଭାଗଟି ହେଉଛି ପାକସ୍ଥଳୀ ବା ଷ୍ଟୋମାକ୍ ପଞ୍ଚମ ଭାଗଟି ହେଉଛି କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଷଷ୍ଠ ଭାଗଟି ହେଉଛି ବୃହତନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ ଏବଂ ଶେଷ ଭାଗଟି ହେଉଛି ମଳଦ୍ୱାର ଯାହାକୁ ଇଂଲିଶରେ କୁହାଯାଏ ଆନସ୍ ତ ଆମେ ଏଇ ଯେଉଁ ଅଂଶ ଗୁଡିକ ରହିଲେ ଏଇ ଅଂଶ ମାନଙ୍କୁ ଆମେ ଡାଇଗ୍ରାମ ସାହାଯ୍ୟରେ ବୁଝିବୁ ପାକତନ୍ତ୍ରର ବିଭିନ୍ନ ଅଂଶକୁ ଆମେ ଡାଇଗ୍ରାମ ସାହାଯ୍ୟରେ ବୁଝିବା ଗୋଟେ ଚିତ୍ର ସାହାଯ୍ୟରେ ବୁଝିବା ତ ଏଇଠି ରହିଲା ପାଟିଟି ଏଠି ଗୋଟେ ଏରୋମାର୍କରେ ସେ ଦେଖାଉଛି ସେଇଟା ହେଲା ପାଟି ଦ୍ୱିତୀୟଟି ହେଉଛି ଖାଦ୍ୟ ନଳୀ ଯାହାକୁ କୁହାଯାଏ ଫୁଡ୍ ପାଇପ୍ ଏଇ ଯୋଉ ପାଟି ପାଖରୁ ଏପର୍ଯ୍ୟନ୍ତ ଯୋଉ ନଳୀଟି ଲମ୍ବିଛି ତାହାକୁ କୁହାଯାଏ ଖାଦ୍ୟ ନଳୀ ବା ଗ୍ରାସ ନଳୀ ମଧ୍ୟ କୁହାଯାଏ ତାପରେ ଯିବା ଜାଣିବା କୋଉଟା ପାକସ୍ଥଳୀ ଏଠି ଆମେ ଦେଖିପାରୁଛନ୍ତି ଗୋଟେ ଥଳୀ ଭଳିଆ ଅଛି ସେଇଟାକୁ ହିଁ କୁହାଯାଏ ପାକସ୍ଥଳୀ ତାପରଟି ହେଉଛି କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ କୋଉଟା ଏଇଠି ଯୋଉ ମୋଡ଼ି ମୋଡ଼ି ହେଇକି ଗୁଡ଼ାଏ ନଳୀ ଅଛି ସେଇଟାକୁ କୁହାଯାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ ତାପରେ ଆସିଲା ବୃହତନ୍ତ୍ର ଏଇ ଯୋଉ ମୋଟା ପାଇପ୍ଟି ରହିଛି ଏଇ ଯୋଉ ଟ୍ୟୁବ୍ ଭଳିଆ ସଦୃଶ ଅଛି ଏଇଠି ହେଉଛି ବୃହତନ୍ତ୍ର ଏବଂ ଶେଷରେ ଆସିଲା ମଳଦ୍ୱାର ବା ଆନସ୍ ତ ଏବେ ଆମେ ଏବେ ଯିବା ଆଉ ବୁଝିବା ଏଇ ଯୋଉ ବିଭିନ୍ନ ଅଂଶ ମାନେ ରହିଲେ ମାନେ କାର୍ଯ୍ୟ କିପରି କରନ୍ତି ପାକତନ୍ତ୍ରର ଏଇ ମାନେ ତ ଅଂଶ ଅଛନ୍ତି ହଁ ତା ସହିତ ଏଠି ଆମେ ଦେଖିପାରୁଛନ୍ତି ଚିତ୍ରରେ ଏଇଠି ଗୋଟେ ଅଂଶ ରହିଛି ଏଇଠି ଗୋଟେ ଅଂଶ ରହିଛି ଏଇସବୁ ଜିନିଷ ଗୁଡିକ ଆମେ ପାର୍ଟ ଟୁ ରେ ପଢିବା ପ୍ରଥମେ ଆମେ ବୁଝିଦେବା ଦରକାର କି ପାକତନ୍ତ୍ର କଣ ସେଠି କାର୍ଯ୍ୟ କେମିତି ଆମେ ପ୍ରଥମେ ବେସିକଟା ବୁଝିଲେ ତାପରେ ଆମେ ତା ଭିତରେ ଥିବା ଅନ୍ୟାନ୍ୟ ଅଂଶ ବିଷୟରେ ଆମେ ଅଧିକା ପଢିପାରିବା ଏବଂ ବୁଝିପାରିବା ପାଟି ଏଠି ଗୋଟେ ପାଟିର ଚିତ୍ର ଅଛି ଯେଉଁଠାରେ କି ପ୍ରଥମେ ରହିଛି ପାଟିରେ ଦାନ୍ତ ଦାନ୍ତ ପରେ ରହିଛି ମୁଖ ଗହ୍ୱର ଏବଂ ତାପରେ ରହିଛି ଜିଭ ଏଇ ଯୋଉ ତିନୋଟି ଅଂଶ ରହିଲେ ପାଟିର ସେ ପ୍ରଥମେ ଆରମ୍ଭ କରନ୍ତି ହଜମ ପ୍ରକ୍ରିୟା ପାଟିରୁ ହଜମ ପ୍ରକ୍ରିୟାଟି ଆରମ୍ଭ ହୁଏ ଦାନ୍ତ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗେ ଏବଂ ଚୋବେଇକି ସେ ଖାଦ୍ୟଟିକୁ ସେ ଛୋଟ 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 ଅଂଶରେ ଭାଙ୍ଗି ଦିଏ ଏବଂ
ତାପରେ ଖାଦ୍ୟକୁ ଚୋବେଇ ସାରିଲା ପରେ ପାଟିରୁ ଯୋଉ ଲାଳଟି ବାହାରେ, ପାଟିରେ ଆମର ଗୋଟେ ଲାଳ ଗ୍ରନ୍ଥି ଥାଏ, ସେଇ ଲାଳ ଗ୍ରନ୍ଥିରୁ ଲାଳ ବାହାରେ, ସେଇ ଲାଳଟି ଖାଦ୍ୟ ଚୋବେଇବା ପରେ ତା ସହିତ ମିଶିକି ଜିଭ ସାହାଯ୍ୟରେ ସେ କଣ କରେ, ମୁଖ ଗହ୍ୱର ବାଟ ହେଇକି ଖାଦ୍ୟ ନଳୀକୁ ଯାଏ। ତ ସେଇଟା ହିଁ ଏଇଠି ଲେଖାଯାଇଛି, ତ ମୁଁ ପଢି ଦଉଛି। ପାଟିରୁ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, ଦାନ୍ତ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିବା ଏବଂ ଚୋବାଇବାରେ ସାହାଯ୍ୟ କରେ। ଚୋବାଇବା ଖାଦ୍ୟ ଲାଳ ନାମକ ଜଳୀୟ ପଦାର୍ଥ ସହିତ ମିଶି ନରମ ହୋଇଥାଏ। ପାଟିରେ ଥିବା ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇଥାଏ। ଜିଭ ଖାଦ୍ୟର ସ୍ୱାଦ ଏବଂ ଗିଳିବାରେ ସାହାଯ୍ୟ କରେ। ଖାଦ୍ୟ ତାପରେ ଖାଦ୍ୟ ନଳୀ ଭିତରକୁ ଚାଲିଯାଏ। ଯେମିତି ମୁଁ ବୁଝେଇଲି, ପ୍ରଥମେ ଦାନ୍ତ ତା କାମ କଲା, ଦାନ୍ତ କାମ କରିସାରିଲା ପରେ ଜିଭ ତା କାମ କଲା, ତାପରେ ସେମାନେ ମୁଖ ଗହ୍ୱର ବାଟ ଦେଇ ଖାଦ୍ୟ ନଳୀକୁ ପ୍ରବେଶ କରନ୍ତି। ତ ଖାଦ୍ୟ ନଳୀରେ ପ୍ରବେଶ କରିସାରିଲା ପରେ କଣ ହୁଏ, ଏବେ ଆମେ ବୁଝିବା ସମ୍ପୂର୍ଣ୍ଣ ହଜମ ପ୍ରକ୍ରିୟାଟି ହୁଏ କିପରି। ଏଇଠି ହଉଛି ପାକତନ୍ତ୍ର। ଏଇ ପାକତନ୍ତ୍ରରେ ଆମେ ଯୋଉ ପୂର୍ବରୁ ପାକତନ୍ତ୍ରର ବିଭିନ୍ନ ଅଂଶ ବିଷୟରେ ପଢିଲେ, ସେ ଅଂଶ ଦ୍ୱାରା ଖାଦ୍ୟ ହଜମ ହୁଏ କିପରି। ତ ପ୍ରଥମ ଅଂଶଟି ହେଲା ଖାଦ୍ୟ ନଳୀ। ପାଟିରୁ ଯୋଉ ଖାଦ୍ୟଟି ଖାଦ୍ୟ ନଳୀ ବାଟ ଦେଇ ଆସିଲା, ସେଇ ଏଇଠି ହେଲା ଖାଦ୍ୟ ନଳୀ। ଏଇ ଖାଦ୍ୟ ନଳୀ ବାଟେ ସେ ପାଟିରୁ ସେ ଆସିଲା, ଖାଦ୍ୟ ନଳୀ ବାଟେ ସେ ପ୍ରବେଶ କଲା କୋଉଠି, ପାକସ୍ଥଳୀକୁ। ପାକସ୍ଥଳୀକୁ ସେ ପ୍ରବେଶ କଲା। ପାକସ୍ଥଳୀରେ ପ୍ରବେଶ କରିସାରିଲା ପରେ ଏଇଠି ହଜମ ପ୍ରକ୍ରିୟା ଆରମ୍ଭ ହୁଏ। ପାକସ୍ଥଳୀରେ ପ୍ରାୟତଃ ଖାଦ୍ୟଟି 3-4 ଘଣ୍ଟା ରୁହେ। ଏ ପାକସ୍ଥଳୀରୁ କିଛି ଏସିଡ୍ ସିକ୍ରେସନ୍ ହୁଏ, ଯୋଉ ଏସିଡ୍ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ସେ ଏସିଡ୍ ଏନ୍ଜାଇମ୍ସ ଥାଏ, ତାକୁ ଡାଇଜେଷ୍ଟିଭ୍ ଜୁସ୍ ବି କୁହାଯାଏ। ତ ସେଇ ସବୁ ଜିନିଷ ଆମେ ପାର୍ଟ 2 ଭିଡିଓରେ ପଢିବା, ଏବେ ବର୍ତ୍ତମାନ ପାଇଁ ଏତିକି ଥାଉ। ତ ଯେତେବେଳେ ପାକସ୍ଥଳୀରେ ଖାଦ୍ୟ 3-4 ଘଣ୍ଟା ରହିକି ତା ହଜମ ପ୍ରକ୍ରିୟା କରେ, ତାପରେ କଣ ହୁଏ, ସେ ଖାଦ୍ୟଟି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତକୁ ଯାଏ। ଏଠି ଆମେ ଯୋଉ ଦେଖିପାରୁଛନ୍ତି ମୋଡ଼ି ମୋଡ଼ି ହେଇକି ନଳୀ ସଦୃଶ ଅଂଶଟି ରହିଛି, ଏଇଠି ସେ ଖାଦ୍ୟଟି ପ୍ରବେଶ କରିକି ପାକସ୍ଥଳୀର କାର୍ଯ୍ୟ ସରିସାରିଲା ପରେ ଖାଦ୍ୟଟି କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। କ୍ଷୁଦ୍ରାନ୍ତରେ ତାର ହଜମ ପ୍ରକ୍ରିୟା ଶେଷ ହେଇଯାଏ। ତେବେ କ୍ଷୁଦ୍ରାନ୍ତରେ ହଜମ ପ୍ରକ୍ରିୟାଟି ଶେଷ ହେଇଯାଏ, ତାପରେ ଖାଦ୍ୟଟି କଣ କରେ, ସେ ବୃହତନ୍ତ୍ରକୁ ଯାଏ, ଏଇଠି ସେ ପ୍ରବେଶ କରେ। ଯେତେବେଳେ ହଜମ ପ୍ରକ୍ରିୟାଟି ସରିଯାଏ, ତ ଯେତିକି ଆବଶ୍ୟକୀୟ ଜିନିଷ ଶରୀର ପାଇଁ ଦରକାର ସେଗୁଡ଼ିକ ଶରୀରର ବିଭିନ୍ନ ଅଂଶକୁ ପଳାଏ, କିନ୍ତୁ କିଛି ଅବଶେଷ ଯାହାକି ଅଦରକାରୀ ଖାଦ୍ୟ ସେଇଟା ବୃହତନ୍ତ୍ରକୁ ଚାଲିଯାଏ, ଆଉ ବୃହତନ୍ତ୍ରରୁ ସେ ମଳ ଦ୍ୱାରା ବାଟ ଦେଇ ନିଷ୍କାସିତ ହୋଇଯାଏ। ତ ତାର ଯଦି ଆମେ ତା ପ୍ରସେସଟାକୁ ବୁଝିବା, ତା ପ୍ରକ୍ରିୟାଟାକୁ ବୁଝିବା, ପ୍ରଥମେ ପାଟି ଆସେ, ତାପରେ ଖାଦ୍ୟଟି ଖାଦ୍ୟ ନଳୀକୁ ଯାଏ, ତାପରେ ଖାଦ୍ୟଟି ପାକସ୍ଥଳୀ ପାଖକୁ ଯାଏ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ପାଖକୁ ଯାଏ, କ୍ଷୁଦ୍ରାନ୍ତରୁ ବୃହତନ୍ତ୍ର ପାଖକୁ ଯାଏ, ଏବଂ ଶେଷରେ ନିଷ୍କାସନ ପ୍ରକ୍ରିୟାଟି ହୋଇଥାଏ। ତ ଏଇଠି ହଉଛି ହଜମ ପ୍ରକ୍ରିୟାର ବେସିକ୍ ଜିନିଷ, ଏତିକି ହିଁ ହେଇଥାଏ। କିନ୍ତୁ ତା ଭିତରେ ଆମର ପ୍ୟାନକ୍ରିଆସ୍ ରହିଛି, ଲିଭର ରହିଛି, ଅନେକ ଜିନିଷ ଆହୁରି ରହିଛି ପାକସ୍ଥଳୀ ବିଷୟରେ, ସେଟା ଆମେ ପାର୍ଟ 2 ପାର୍ଟ 3 ଭିଡିଓରେ ଛୋଟ ଛୋଟ କରିକି ପଢିବା, ତାହେଲେ ଯାଇକି ବୁଝିବା ସହଜ। ଖାଦ୍ୟ ନଳୀ ପାଟିରୁ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରି ପାକସ୍ଥଳୀରେ ପହଞ୍ଚେ, ଯେମିତି ମୁଁ ସେଠି ଡାଇଗ୍ରାମରେ ବୁଝେଇଲି। ତାପରେ କଣ ହୁଏ, ପାକସ୍ଥଳୀ ଏକ ଥଳୀ ସଦୃଶ ଅଙ୍ଗ, ଖାଦ୍ୟ ପାକସ୍ଥଳୀରେ ସରଳୀକୃତ ହୋଇଥାଏ। ସେଠାରେ ଖାଦ୍ୟ 3-4 ଘଣ୍ଟା ସମୟ ରହିଥାଏ, ତାପରେ ଖାଦ୍ୟ ନିମ୍ନଗାମୀ ହୋଇ କ୍ଷୁଦ୍ରାନ୍ତରେ ପ୍ରବେଶ କରେ। କ୍ଷୁଦ୍ରାନ୍ତ୍ର ମୋଡ଼ି ମୋଡ଼ି ହୋଇଥିବା ଏକ ନଳୀ, ଏହା ପାକତନ୍ତ୍ରର ସବୁଠାରୁ ଲମ୍ବା ଅଂଶ। ଏଠାରେ ସରଳୀକୃତ ଖାଦ୍ୟ ଆହୁରି ସରଳ ହୋଇଥାଏ ଏବଂ ଖାଦ୍ୟର ସରଳୀକରଣ ପ୍ରକ୍ରିୟା ଶେଷ ହୋଇଥାଏ। ସରଳୀକୃତ ଖାଦ୍ୟ ଶରୀରର ବିଭିନ୍ନ ଅଂଶକୁ ପ୍ରେରିତ ହୋଇଥାଏ ଏବଂ ଅବଶେଷ ବୃହତନ୍ତ୍ରକୁ ପ୍ରବେଶ କରିଥାଏ। ବୃହତନ୍ତ୍ର ହଜମ ହୋଇନଥିବା ଖାଦ୍ୟ ବା ଅଦରକାରୀ ଖାଦ୍ୟ ଏକ ବୃହତ ନଳୀ ମଧ୍ୟରେ ପ୍ରବେଶ କରିଥାଏ, ସେହି ବୃହତ ନଳୀର ନାଁ ହେଉଛି ବୃହତନ୍ତ୍ର। ଶେଷରେ ସେ ଅବଶେଷ ମଳଦ୍ୱାରା ଶରୀରରୁ ନିଷ୍କାସିତ ହୋଇଥାଏ, ଯାହାକୁ ଆମେ କୁହନ୍ତି ରେଚନ ପ୍ରକ୍ରିୟା। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ, କିଛି ବୁଝିଗଲା କି ନାହିଁ ବା କିଛି ଡାଉଟ୍ ରହିଗଲା ମୋତେ ଜଣେଇବ। ଯଦି କିଛି ଡାଉଟ୍ ରହିଗଲା ମୋତେ କ୍ୱେଶ୍ଚିନ୍ କର, ସେଇ କ୍ୱେଶ୍ଚିନ୍କୁ ନେଇକି ଆମେ ତା ପାର୍ଟ 2 ଆରମ୍ଭ କରିବା। ତାହେଲେ ଯଦି ଭିଡିଓଟା ଭଲ ଲାଗିଛି ତାହେଲେ ମୋତେ ଗୋଟେ ଲାଇକ୍ କରିଦେବ, ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କର, ଆଉ ନୋଟିଫିକେସନ୍ରେ ଅଲ୍ରେ ବି କ୍ଲିକ୍ କର, ତାହେଲେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ତାହେଲେ ମୁଁ ରହୁଛି, ମୋତେ ଅନୁମତି ଦିଅ, ଭଲରେ ରୁହ, ସୁସ୍ଥରେ ରୁହ, ବାଏ।